ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲା ଗଛଲତା ପାହାଡ଼ ଝରଣାରେ ପରିପୂର୍ଣ୍ଣ ଏହି ଜିଲ୍ଲାରେ ରହିଛି ଅନେକ ପିକନିକ୍ ସ୍ପଟ୍। ପ୍ରକୃତିର ଭଣ୍ଡାର ଏହି ଜିଲ୍ଲା ସାବରୀ ଶ୍ରୀକ୍ଷେତ୍ରଠୁ ଆରମ୍ଭ କରି ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନ ସ୍ଥଳୀ। ଜିଲ୍ଲାରେ ଦେଓମାଳି ପର୍ବତ ଶୃଙ୍ଗ ରହିଛି, ଏହାସହ ଅନେକ ଗୁମ୍ଫା ଓ ଜଳପ୍ରପାତ ପ୍ରକୃତିର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ସ୍ୱପ୍ନର ସୁନ୍ଦର କିସ୍କିନ୍ଦ୍ୟାପୁର ଉତ୍କଳ ଭୁବନୀ ସଭାର ଭଣ୍ଡାର ସ୍ୱପ୍ନର ସୁନ୍ଦର କିସ୍କିନ୍ଦ୍ୟାପୁର ଉତ୍କଳ ଭୁବନୀ ସଭାର ଭଣ୍ଡାର ମାଳଭୂମି ତୀରେ ସାବର ଶ୍ରୀକ୍ଷେତ୍ର କୋଲାବ ଜଳଭଣ୍ଡାର। ଏଠି କୋରାପୁଟ ଏକ ସୌନ୍ଦର୍ଯ୍ୟର ଗନ୍ତାଘର, ଯେମିତି ଜାମ୍ମୁ କାଶ୍ମୀର ଭାରତର ଭୂସ୍ୱର୍ଗ, ଓଡ଼ିଶାର ଭୂସ୍ୱର୍ଗ କୋରାପୁଟକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି, ଗୁଲମି ଜଳପ୍ରପାତ ଅଛି, ମାଛକୁଣ୍ଡ ଅଛି, କୋଲାବ ଜଳଭଣ୍ଡାର ଅଛି, ସାବର ଶ୍ରୀକ୍ଷେତ୍ର ଅଛି। ଏଠି ଅନେକ ପ୍ରକୃତିର ପାହାଡ଼ ଗୁଡ଼ିକ ଅଛି, ଯେଉଁଠିକି ଆମେ ଦେଖି ଗୋଟିଏ ପର୍ଯ୍ୟଟକର ମନ ଆକର୍ଷିତ ହୋଇଥାଏ। ୟାହାଁ ତ ଦେଖ ରହେ କି ମାହୋଲ ବିଲକୁଲ ଖାଲି ପିଲି ଲଗ ରହା ହେ, ଘୁମନେ ମେଁ କୋଇ ମଜା ହି ନହିଁ ଆ ରହା ନା ଅସଲ ମେଁ। ହମଲୋଗ ତୋ ହମଲୋଗ ୟାହାଁ ଯୋ ଆଏ ହେଁ ଉସ ଟାଇପ କା ଯୋ ମସ୍ତି ହମକୋ ଚାହିଏ କରୋନା କେ କାରଣ ଏସେ ମାହୋଲ ଏସା ଲଗ ରହା ହେ କି ବିଲକୁଲ ଖାଲି ୟାହାଁ କୋଇ ମଜା ହି ନହିଁ ଆ ରହା ହେ। ଶୀତ ଦିନ ଆସିଲେ ପିକନିକ୍ ପାଇଁ ଏହି ସବୁ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଜିଲ୍ଲାଟି ଉଭୟ ଆନ୍ଧ୍ର ଓ ଛତିଶଗଡ଼କୁ ଲାଗି କରିଥିବାରୁ ଉଭୟ ରାଜ୍ୟଠୁ ଏଠାକୁ ପର୍ଯ୍ୟଟକ ଆସିଥାନ୍ତି। ମାତ୍ର ଏଥର କରୋନା ପାଇଁ କିଛିଟା ପର୍ଯ୍ୟଟକ ଶିଳ୍ପ ହ୍ରାସ ପାଇଛି, ଅନ୍ୟପଟେ କିଛିଟା ପର୍ଯ୍ୟଟନସ୍ଥଳୀ ଅବହେଳିତ ହୋଇପଡ଼ିଛି। ଏହାର ବିକାଶ କରାଗଲେ ଆହୁରି ପର୍ଯ୍ୟଟନ ଶିଳ୍ପ ବୃଦ୍ଧି ପାଆନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଯେମିତି ଦେଓମାଳି ଅଛି, ପାଡ଼ୁଆ ପାଖରେ ଅଛି ସେଇ ଜଲାପୁଟର ଡ୍ୟାମ୍ ରିଜର୍ଭର, ମାଛକୁଣ୍ଡ ଅଛି କି ଆମର ଯେଉଁଠୁ ଗଲେ ମଧ୍ୟ ଏଠି ଗୋଟେ ଲାଗେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳି। ଆମେ ସବୁ ଜାଗାକୁ ଯାଉ, ସବୁବେଳେ ବୁଲୁ। ସବୁ ବର୍ଷ ଆକ୍ଚୁଆଲି ନୂଆ ବର୍ଷ ଗୋଟେ ନିଆରା ରୂପରେ ମାନେ ପାଳନ କରୁଥିଲୁ, ପରିବାର ବର୍ଗଙ୍କ ସହିତ ବୁଲୁଥିଲୁ। ବଟ୍ ଏଥର ଯେହେତୁ କୋଭିଡ଼ ଆଉ ଏଇ ସିଚୁଏସନ୍ ଅଛି, ଏଇ ସିଚୁଏସନ୍ରେ ସରକାରଙ୍କର କିଛି ଗାଇଡ଼ଲାଇନ୍ ବି ଜାରି କରିଛନ୍ତି, ତା ଭିତରେ ପରିବାର ବର୍ଗ ସହିତ କେଉଁଠି ଜିରୋ ନାଇଟ୍ ମାନେ ସେଲିବ୍ରେଟ୍ କରିବାର କୌଣସି ସୁଯୋଗ ମିଳିଲାନି। ଅଦରୱାଇଜ୍ ଆମମାନେ ସମସ୍ତେ ମିଶିକି ଗୋଟେ ଥର ସିଦ୍ଧାର୍ଥ ଭିଲେଜ୍ ଯେଉଁଠି ଅଛି, ଇକୋ ଟୁରିଜିମ୍ର ଗୋଟେ ପ୍ଲେସ୍, ସେଇଠି 31 ନାଇଟ୍ ବିତେଇଥିଲୁ। ସରକାର ତ କୋଭିଡ଼ ଜନିତ ଯେଉଁ କଟକଣା ଲାଗୁ କରିଛନ୍ତି, ସେଇ କଟକଣା ବଳବତ୍ତର ରହିଛି, ତାରି ନିୟମକାନୁନ ଭିତରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ତା ଭିତରେ ଖାଲି ଯନ୍ତ୍ରଣା ପାଇକି ଯାଉଛନ୍ତି, ତାଙ୍କୁ କିଛି ଆନନ୍ଦ ମିଳିପାରୁନାହିଁ। ମୁଖ୍ୟ କାରଣଟା ଯେ ପଇସାପତ୍ର ଖର୍ଚ୍ଚ କରିବ, ସମୟ ଦେଇକରି ଆସିବ କୋରାପୁଟ ଦେଖିବି ବୋଲି ଆସିଲେ ତାକୁ ଯେତିକି ଆମେ ରେଷ୍ଟ୍ରିକ୍ସନ୍ ଭିତରେ ତାଙ୍କୁ ରହିବାକୁ କହୁଛୁ, ସେମାନେ ଆନନ୍ଦ ପାଇପାରୁନାହାନ୍ତି। ଓଡ଼ିଶାର ସ୍ୱର୍ଗ ପ୍ରକୃତିକୁ ମନ ଭରି ଉପଭୋଗ କରିହେବ ଏହି ଜିଲ୍ଲାରେ। ଝରଣାର କୁଳୁକୁଳୁ ନାଦ ମନକୁ ମୋହିଥିବା ବେଳେ ପର୍ବତ ରାଜ୍ୟର ଶୋଭା ଅପରୂପ। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।